ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ହେଉଛି ବ୍ରହ୍ମ ମୁହୂର୍ତ୍ତ, ରାତି 4ଟା। ହଁ, ବହୁତ ଦିନ ହେଲାଣି ମୁଁ ମୋ ୱେଟ୍ ଲସ୍ ଜର୍ଣ୍ଣି ସେୟାର କରୁଥିଲି। ସେଥିପାଇଁ ଭାବିଲି କାଳେ ଆପଣ ଏଇ ରୁଟିନ୍ ଆମର ଭୁଲି ଯାଇଥିବେ ଯେ ଆମକୁ ରାତି 4ଟାରୁ ଉଠିବାର ଅଛି ଆଉ ହେଉଛି ଏହିସବୁ ରୁଟିନ୍ ଫଲୋ କରିବାର ଅଛି। ତ ସେଥିପାଇଁ ପୁଣି ଆଉ ଥରେ ଏଇ ରୁଟିନ୍ ସହିତ। ମୋ ଜୀବନରେ ସବୁଠାରୁ ବଡ଼ ଶିକ୍ଷା ମୋତେ ସେତେବେଳେ ମିଳିଲା, ଯେତେବେଳେ ମୁଁ ସମସ୍ତଙ୍କ ପାଇଁ ସବୁକିଛି କରିବା ପରେ ବି ମୋତେ କେହି ପଚାରିବାକୁ ନଥିଲେ ମୁଁ କେମିତି ଅଛି, କି ମୋ ଦରକାର ସମୟରେ ମୋ ସପକ୍ଷରେ କେହି ଛିଡ଼ା ହେବାକୁ ନଥିଲେ। ମୁଁ ଅନ୍ୟକୁ ଦେଖି ନିଜ ଫିଲିଙ୍ଗସ୍ ଲୁଚେଇ ରଖୁଥିଲି। ନିଜ ଚିନ୍ତା ଛାଡ଼ି ଅନ୍ୟର ଚିନ୍ତା କରିବି। ଭିତରେ ଯେତେ କାନ୍ଦ ଲାଗିଥାଉ ନା କାହିଁକି, ଉପରେ କିନ୍ତୁ ହସୁଥିଲି। କାହିଁକି ନା ଆଉ କେହି ଯେମିତି ଅଶାନ୍ତି ନ ହୁଅନ୍ତୁ, ଆଉ କେହି ଯେମିତି କିଛି ନ ଜାଣନ୍ତୁ। ତାପରେ ବୁଝିଗଲି, ଯିଏ ସମସ୍ତଙ୍କ ପାଇଁ କରେ, ଦିନେ ସିଏ ହିଁ ନିଜେ ଏକୁଟିଆ ରହିଯାଇଥାଏ। ସମସ୍ତେ ଚାହିଁଲେ କେବଳ ମୁଁ ହିଁ ଖାଲି ଆଡ଼ଜଷ୍ଟ କରେ, ମୁଁ ହିଁ କେବଳ କମ୍ପ୍ରମାଇଜ୍ କରେ। କିନ୍ତୁ କେହି ନ ଦେଖିଲେ ବି ଭଗବାନ ସବୁ ଦେଖୁଛନ୍ତି ଆଉ ସେ ସବୁବେଳେ ଆମ ସହିତ ରହିଛନ୍ତି। ଆମ ଫିଲିଙ୍ଗସ୍, ଆମ କମ୍ପ୍ରମାଇଜେସ୍, ଆମ ସାକ୍ରିଫାଇଜେସ୍, ଆମେ କେତେବେଳେ କାନ୍ଦୁଛୁ, ହସୁଛୁ, ସବୁକିଛି ଭଗବାନ ସବୁ ଦେଖୁଛନ୍ତି। ତ ଏଇଟା କେବେ ଭାବନି ଯେ ତୁମେ ଏକୁଟିଆ ରହିଛ ବୋଲି। ଏଇଟା ବି କେବେ ଭାବନି ଯେ ତୁମ ଷ୍ଟୋରି ଏଇଠି ହିଁ ସରିଗଲା। କାହିଁକି ନା ଭଗବାନ ତୁମକୁ ତା ପାଇଁ ପ୍ରିପେୟାର କରୁଛନ୍ତି, ଯେଉଁଠି ତୁମ ଫିଲିଙ୍ଗସ୍, ତୁମ କମ୍ପ୍ରମାଇଜେସ୍, ତୁମ ସାକ୍ରିଫାଇଜେସ୍, ତୁମେ କ'ଣ କରୁଛ ନ କରୁଛ, କାଲି କେହି ଦେଖିବେନି, ବରଂ ତାଙ୍କୁ ସେଲିବ୍ରେଟ୍ କରିବେ। ତ ସେଥିପାଇଁ ସବୁବେଳେ ନିଜକୁ ଇମ୍ପ୍ରୁଭ୍ କର।